Hello friends, good evening. ଆଉ ମୁଁ ଏଇଟା ବହୁତ ଲେଟ୍ରେ ଛାଡ଼ୁଛି ଭିଡ଼ିଓଟା। ଏଇଟା ବହୁତ ପୂର୍ବର, ମାନେ ଯେଉଁ ବିଶ୍ୱକର୍ମା ପୂଜା ପୂର୍ବରୁ ଏଇ ଭିଡ଼ିଓଟା। ଆଉ ମୁଁ ଏଇ ମୋବାଇଲରେ ଏଡ଼ିଟିଂ କରିକି ଛାଡ଼ୁଥିଲି, ତ ମୋର ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ବୋଲି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ରେକର୍ଡ଼ିଂ କରିକି ରଖିଥିଲି କିନ୍ତୁ ସେଣ୍ଡ କରିପାରୁନଥିଲି। ଆଉ ସେଇଠି ମୋ ମା ମକା ପୋଡ଼ୁଥିଲା। ଦିନେ ବର୍ଷା ପାଗ ତ ସନ୍ଧ୍ୟାବେଳେ ମକା ଖାଇବାର ମଜା ଟିକେ ଅଲଗା ଥାଏ। ଆଉ ତପୁ ସେମିତି ପାଣିରେ ଖାଲି ଖେଳୁଛି, ମାଡ଼ ଖାଉଛି, ଥଣ୍ଡା ଜ୍ୱର ହେବ ବୋଲି, ଆଉ ତଥାପି ସେ ମାନୁନି। ଆଉ ମୋତେ ମା ସହିତ ଯାଇଥିଲା ତପୁ କ୍ଷୀର ଆଣିବା ପାଇଁ। ସେପଟେ ଗୋଟେ ତେନ୍ତୁଳି ଗଛ ଥିଲା, ଏମିତି କଞ୍ଚା ଯେଉଁ ତେନ୍ତୁଳି ହେଇଥିଲା, ସେଗୁଡ଼ା ଛୋଟବେଳେ ଆମେ ବହୁତ ଖାଉଥିଲୁ। ଏବେ ମନେ ପଡ଼ିଗଲା ତ ମୁଁ କହିଲି ମୁଁ ଟିକେ ଖାଇଦିଏ। ଆଉ ଦେଖନ୍ତୁ କେମିତି ବର୍ଷା ଯେଉଁ ଲଗାତାର 3-4 ଦିନ ଲାଗିଥିଲା ବର୍ଷା। ଏବେ ତ ପ୍ରାୟ ଦିନ ବର୍ଷା ହେଉଛି। ଆମ ଘରେ ଥିଲାବେଳେ ବି ବହୁତ ବର୍ଷା ହେଉଥିଲା। ମୁଁ ଏଇଟା ଆକ୍ଚୁଆଲି ଶାଶୁଘରକୁ ପଳେଇ ଆସି ସାରିଲିଣି, ଏଇଟା ପୁରୁଣା ଭିଡ଼ିଓ ଛାଡ଼ୁଛି। ବର୍ଷା ଜୋରେ ହେଉଥିଲା ତ ମୁଁ ତପୁକୁ କହିଲି ଚାଲ ଆମେ ଡଙ୍ଗା କରିକି ଭସେଇବା। ଏଇଟା ଆକ୍ଚୁଆଲି ବୁଧବାର, ମାନେ ଲାଷ୍ଟ ବୁଧେଇ ଯେଉଁଦିନ ଥିଲା, ମୁଁ ସେଦିନ ଉପବାସ କରିଥିଲି, ସେଇଦିନ ଡଙ୍ଗା କରୁଥିଲୁ। ମୋତେ ଆମ ତ ଘରେ ଆଉ କିଏ ପାଠ ସାଠ ପଢ଼ୁନାହାନ୍ତି। ତପୁ ତାର ଖାତା ବହି ଆଣିଥିଲା, କିନ୍ତୁ ମୁଁ ଆଉ ସେଗୁଡ଼ା ୱେଷ୍ଟ କରିବା ପାଇଁ ଚାହିଁଲିନି। ମୋର ଯେଉଁ DMLT କଲାବେଳର କୋଶ୍ଚିନ୍ ପେପର୍ ଆଉ ଆଡ଼ମିଟ୍ କାର୍ଡ଼, ପ୍ଲସ୍ ଟୁର ଆଡ଼ମିଟ୍ କାର୍ଡ଼, ମାନେ ପୁରୁଣା ଯେତିକି ପେପର୍ ଥିଲା ସେଇଗୁଡ଼ା ସବୁ ବାହାର କରିକି ଆମେ ଡଙ୍ଗା ବନାଉଥିଲୁ। ମୋ ଡଙ୍ଗାଟା ଟିକେ ବଡ଼ ହେଲା, ସରି, ମୋ ଡଙ୍ଗାଟା ଛୋଟ କଲି ଆଉ ତପୁର ଡଙ୍ଗା ବଡ଼ କଲି। ତାପରେ ଆମେ ନେଇକି ଭସେଇଲୁ। ସେ ଆମ ବାହାରେ ପୁରା ପାଣି ହେଇଥିଲା ଜୋରେ। ଆଉ ସନ୍ଧ୍ୟାବେଳକୁ ଦେଖନ୍ତୁ ମୋ ମୁହଁ କେମିତି ଶୁଖିଗଲାଣି, ଆଉ ଉପାସ ରହିଛି ଦିନ ସାରା। ଆଉ ଘରେ ଖାଲି ବ୍ୟସ୍ତ ହେଇଯାଉଛନ୍ତି, ମୁଁ ଆଗରୁ କେବେ ଉପାସ ରୁହେନି ବୋଲି, ଖାଇଦେ ଖାଇଦେ ଏମିତି ହେଉଥିଲେ। ମୁଁ କହିଲି ଏଇଟା ତ ଲାଷ୍ଟ, ଆଉ ରହିଗଲି। ଏଇଟା ହେଉଛି ତା ପରଦିନ ନୁହଁ, ତା ପରଦିନ ସୁଦଶା ବ୍ରତ ଥିଲା, କିନ୍ତୁ ଆମ ଘରେ ତ ହେବନି ଏଇ ବର୍ଷ ସୁଦଶା ବ୍ରତ। ଆମ ବଡ଼ବାପା ମରିଛନ୍ତି, ବର୍ଷେ ହେଇନି, ଆଉ ସେଇଥିପାଇଁ ମୁଁ ଆଉ ତାର କ'ଣ ଭିଡ଼ିଓ କରିବି, କିଛି କଲିନି। ଏଇଟା ହେଉଛି ବିଶ୍ୱକର୍ମା ପୂଜା ଦିନ ଶୁକ୍ରବାର, ଯେଉଁ ସଂକ୍ରାନ୍ତି ଥିଲା, ଆମେ ଯାଉଥିଲୁ ମନ୍ଦିର। ତ ଦେଖନ୍ତୁ ଆମ ଗାଁର ଗୋଟେ ଗୋଟେ ଭଲ ଭଲ ଜାଗା ଦେଖେଇଦେବି। ଏଇଟା ହେଉଛି ଆମ ସ୍କୁଲ, ୟୁପି ସ୍କୁଲ। ଏବେ ବହୁତ ଚେଞ୍ଜ ହେଇଗଲାଣି, ସେତେବେଳେ ଏଇଟା ଫାଙ୍କା ଥିଲା, ଏବେ ସବୁ ଶୋ ଗଛ ଲାଗିଯାଇଛି ଆଉ ଅଲଗା ସବୁ କ୍ଲାସରୁମ୍ ବି ହେଇଯାଇଛି। ସେତେବେଳେ ଟିକେ କମ୍ ଥିଲା। ଆଉ ଯାହାହେଲେ ବି ମାନେ ଆମେ ଏଇ ଜାଗାରେ ପାଠ ପଢ଼ିକି ଯାଇଛୁ, ତ ଦେଖିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି ସ୍କୁଲକୁ, ମନେ ଅଛି ମୋର, କାନ୍ଦିଥିଲି ବହୁତ ଜୋରରେ, ଆଉ ଆସିଲା ବେଳେ ବି କାନ୍ଦିଥିଲି ସ୍କୁଲ ଛାଡ଼ିକି। ଆଉ ଏଇଟା ହେଉଛି ଆମର କ୍ଲବ୍ ଘର, ନିତାଇ ଗୌର କ୍ଲବ୍ ଆମ ଗାଁର। ଏଇଠି ସବୁ ମାନେ ହୁଏ, ପିଲାମାନେ ବସିକି ସବୁ ପ୍ରକାର ପ୍ରୋଗ୍ରାମ୍ କରନ୍ତି। ତାପରେ ଆମେ ଚାଲି ଚାଲିକି ଯାଉଥିଲୁ ମନ୍ଦିର, ପହଞ୍ଚିଗଲୁ। ଦେଖନ୍ତୁ ଏଇଟା ଆମ ଗାଁର ଶିବ ମନ୍ଦିର। ହେଇଯିବ 5-6 ବର୍ଷ କି କ'ଣ, ମୋ ମ୍ୟାରେଜ୍ ହେଇନଥିଲା ତା ପୂର୍ବରୁ ହେଇଛି। ଆଗରୁ ଆମ ଗାଁରେ ଶିବ ମନ୍ଦିର ନଥିଲା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ପାଖ ଗାଁରେ ଗୋଟେ ମନ୍ଦିର ଥିଲା। ଯାହା ବି ଏମିତି ପୂଜାପୂଜି ଦିନ ସଂକ୍ରାନ୍ତି ଫକ୍ରାନ୍ତି ହେଲା, ଆମେ ସବୁ ଗାଁ ଲୋକ, ସ୍ତ୍ରୀ ଲୋକ ଆଉ ଛୋଟ ପିଲା ସବୁ ପୁରା ଲାଇନ୍ରେ ଚାଲି ଚାଲିକି ଯାଉଥାଉ। ଯିଏ ବାଇକ୍ରେ ଯିବା କଥା ଯାଆନ୍ତି, ଆଉ ଆମେ ପୁରା ଚାଲି ଚାଲିକି ଯାଉ, ବଢ଼ିଆ ମଜା ଲାଗେ। ଆଉ ଆମର ତ ମନ୍ଦିରକୁ ଯିବେନି, ସେଥିପାଇଁ ମା ଛିଡ଼ା ହେଲା ଆଉ ମୋ ଦିଦି ମୁଁ ଗଲୁ ମନ୍ଦିର। ଆଉ ଦେଖନ୍ତୁ ମନ୍ଦିର ଏ ପାଖରେ ଗୋଟେ ଚଉରା ଅଛି। ଏଇଟା ହେଉଛି ଆମ ଗାଁ ପୋଖରୀ କୂଳରେ ଠିକ୍ ହେଇଛି। ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଟିକେ ପୂଜାପୂଜିରେ ମନ ଦିଅନ୍ତି, ସେମାନେ ଗାଧେଇ ସାରିକି ସବୁବେଳେ ଆସିକି ମନ୍ଦିରରେ ମୁଣ୍ଡିଆ ମାରିକି ଯାଆନ୍ତି। ପ୍ରାୟ ଲୋକ ତ ଏବେ ଯାଉଛନ୍ତି। ଆଉ ରାତିରେ ଭଜନ କୀର୍ତ୍ତନ ହେଉଛି। ଆମ ଗାଁ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଇଥିରେ ବି ସେମିତି ହେଉଛି। ଆଉ ଆଗରୁ ନଥିଲା ବେଳେ ସେ ଅଲଗା କଥା ଥିଲା, ଏବେ ମନ୍ଦିର ହେଇଗଲା ତ ଲୋକ ବହୁତ ଟିକେ ଧର୍ମପରାୟଣ ହେଇଗଲେଣି, ଭଲ ଲାଗୁଛି ଦେଖିକି। ଆଉ ମୁଁ ତାପରେ ତପୁକୁ ମୁଁ କ୍ୟାମେରା ଦେଇ ଦେଇଥିଲି, ସିଏ ଭିଡ଼ିଓ କରୁଥିଲା, ତ ଏମିତି ମୁଁ କ୍ୟାମେରା ଟିକେ ହଲି ଯାଇଛି, ଛୋଟ ପିଲା ଜାଣିପାରୁନି, ଧରି ପାରୁନି କ୍ୟାମେରା ଠିକ୍ସେ। ତାପରେ ମୁଁ ତାକୁ ବି ଡାକିଲି ଆସେ ମନ୍ଦିର ଦର୍ଶନ କରିବୁ ବୋଲି, ସିଏ ଯାଇକି ମନ୍ଦିରର ଭିତର ରେକର୍ଡ଼ିଂ କରିଛି, କେମିତି କ'ଣ କରିଛି ଦେଖନ୍ତୁ। ଆଉ ଏ ମନ୍ଦିରରେ ଆଜି ଆକ୍ଚୁଆଲି ଜଣେ ଅଲଗା ନନା ପୂଜା କରୁଥିଲେ, ଯିଏ ଏଇଠି ପୂଜା କରନ୍ତି ରେଗୁଲାର ଆମ ଗାଁର ଯିଏ ମାନେ ବ୍ରାହ୍ମଣ, ସିଏ ଆଜି ନଥିଲେ। ତାଙ୍କର ମାନେ ବିଶ୍ୱକର୍ମା ପୂଜା ଥିଲା ତ ଗାଡ଼ି ଫାଡ଼ି ବହୁତ ପୂଜା ହେଉଥିଲା, ତ ସିଏ ବୋଧେ ସେପଟେ ଥିଲେ, ବ୍ୟସ୍ତ ଥିବେ, ବହୁତ ଗାଡ଼ି ଲାଗିଥିଲା ବି ବାହାରେ। ତ ଏଠି ଆଉ ଜଣେ ତାଙ୍କର ରିଲେଟିଭ୍ସ କିଏ ଅଛନ୍ତି, ଆଉ ବାହାରେ ବି ଆଉ ଜଣେ ତାଙ୍କର ରିଲେଟିଭ୍ ଅଛନ୍ତି, ଆଉ ଏମିତି 2-3 ଜଣ ନନା ମିଶିକି ପୂଜା କରୁଥିଲେ। ଆଉ ତାପରେ ଏଠି ଆମେ ମାନେ ପୂଜା ପାଇଁ ସବୁ ନେଇକି ଯାଇଥିଲୁ ଭୋଗ, ମାନେ ସେଇଠି ଜଣେ ଦୋକାନୀ ଥାଆନ୍ତି ଦୀପ ଫିପ ବିକୁଥାନ୍ତି, ତାଙ୍କର କ'ଣ ଦେହ ପା ଖରାପ ବୋଧେ ହେଇଯାଇଛି ତ ନଥିଲା। ଆମେ ଘରୁ ଯାହା ଯାହା ନେଇକି ଯାଇଥିଲୁ, ଫୁଲ, ନଡ଼ିଆ, କଦଳୀ, ଧୂପ ଆଉ କ୍ଷୀର, ଏମିତି ସବୁ ସେଇଥିରେ ପୂଜା କରିଦେଲୁ। ଆଉ ଦୀପ ମିଳିଲାନି। ଆଉ ତାପରେ ସେଇଠି ଜଣେ ଦେଖା ହେଇଗଲେ, ମୋର ସାଙ୍ଗର ମା ହେବେ, ମୋ କ୍ଲାସମେଟ୍ ସାଙ୍ଗ ଅଛି ତା ମା, ଆଉ ସେ ଏମିତିରେ ବି ଆମର ମାନେ ମୋ ମାଆର ମାନେ ବାପଘର ହିସାବରୁ ମାନେ ମାମୁଁ ଘର ସାଇଡ଼ରୁ ବି ସିଏ କିଛି ସମ୍ପର୍କୀୟ ହେବେ ଆମର। ତ ସିଏ ଦେଖା ହେଇଗଲା ସେଇଠି ମନ୍ଦିର, ମୁଁ ଜଷ୍ଟ ମୁଣ୍ଡିଆ ମାରିକି ବାହାରୁଛି ତ ସିଏ ସେଇଠୁ ଦେଖା ହେଇଗଲେ। ତାପରେ କଥାବାର୍ତ୍ତା ହେଲେ ଏମିତି, ମୋତେ ଫେସବୁକ୍ରେ ଦେଖିଥିଲେ, ସେଇ କଥା କହୁଥିଲେ ମୁଁ ବାହାଘର ପରେ କେବେଠୁ ଦେଖିନି ତୋତେ, ଆଉ ସେମିତି। ଆମର ପୂଜା ସରିଗଲା, ଏବେ ଆମେ ଯିବୁ ଘରକୁ। ଏଇଟା ଦେଖନ୍ତୁ ଆମ ଗାଁ ପୋଖରୀ। ଏଇ ପୋଖରୀରେ ଆମେ ବହୁତ ଛୋଟବେଳେ ଗାଧେଇଛୁ, ପହଁରା ଶିଖିଛୁ, ବହୁତ ମାନେ ବଢ଼ିଆ ମେମୋରି ଅଛି। ବହୁତ ଜିନିଷ ଟିକେ ଟିକେ ଚେଞ୍ଜ ବି ହେଇଗଲାଣି, ତଥାପି ପୁରୁଣା କଥା ତ ମନେ ପଡ଼ିବ। ଦେଖନ୍ତୁ କେମିତି ଗାଡ଼ି ସବୁ ବିଶ୍ୱକର୍ମା ପୂଜାରେ ପୂଜା କରିବା ପାଇଁ ସବୁ ଧାଡ଼ି ଲମ୍ବେଇଛନ୍ତି। ଆଉ ଏଇଠି ଜାଗରରେ ବି ବଢ଼ିଆ ହୁଏ ପୂଜା, ମାନେ ସମସ୍ତେ ମିଶିକି ବସିକି ସବୁ ଲାଇନ୍ରେ ଦୀପ ଜାଳୁଥାନ୍ତି। ମୁଁ ଥରେ ବି ଜାଗର ଟାଇମ୍ରେ ଯାଇନି ଆମ ଗାଁକୁ, କିନ୍ତୁ ଦେଖିଛି ପିଲାମାନେ ସବୁ ସୋସିଆଲ୍ ମିଡ଼ିଆରେ ଛାଡ଼ନ୍ତି। ଆଉ ତାପରେ ଆମେ ଆସିଗଲୁ ପୂଜା ସାରିକି, ସେତେବେଳକୁ 11ଟା 11:30 ହେଇଥିଲା। ଦେଖନ୍ତୁ କେମିତି ଝାଳ ହେଇଯାଇଛି ଆଉ ପୁରା ହାଲିଆ ହେଇଯାଇଛି। ଆଉ ତାପରେ ଏଇଠି ଆସିକି ଆମେ ଖାଉଛୁ। ଆଉ ପେସେନ୍ସ ନଥିଲା ସେତେବେଳକୁ କ'ଣ କରିବା ପାଇଁ, ଆଉ ଖାଲି ମାନେ ଆଣ ଥିଲା ପିଠା କରିବା ପାଇଁ, ସଂକ୍ରାନ୍ତିରେ ତ ଚକୁଳି ପିଠା ଖାଆନ୍ତି, ତ ସେଇଟା ଖାଲି ପ୍ରିପେୟାର ହେଇକି ଥିଲା, ଆଉ କ୍ଷୀର ଥିଲା, ତ ପିଠା ଆଉ କ୍ଷୀର ଖାଉଛୁ। ଏଇଠି ମା ମୁଁ ମିଶିକି ଖାଉଛୁ। ଘରକୁ ଯାଇକି ପ୍ରାୟ ମୁଁ ମା ସାଙ୍ଗରେ ଖିଆପିଆ କରୁଥିଲି, ଭଲ ଲାଗୁଥିଲା। ଏଇଟା ତା ପରଦିନ ମାନେ ଶନିବାରର ଭିଡ଼ିଓ। ତପୁ ମୋ ମା ସଫା କରୁଥିଲା, ଯେଉଁ ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଟିକେ ସଫାସଫି କରୁଥିଲା, ତ ସିଏ କହିଲା I ମୁଁ ପାଣି ମାରିଦେବି ବୋଲି। ଦେଖନ୍ତୁ ଗାଁର ସିନ୍ କେମିତି ଦେଖାଯାଉଛି, ପୁରା ଗଛ ପତ୍ରରେ ଭର୍ତ୍ତି, ଆଉ ଭଲ ଲାଗେ ଦେଖିବା ପାଇଁ ଏମିତି। ସିଏ ତପୁ ଆମର ପୁରା ଆକ୍ଟିଭ୍, ସେ କାମ ଧନ୍ଦା କରିବା ପାଇଁ ତାକୁ ବହୁତ ଇଚ୍ଛା, ସବୁ କାମ କହିବ ମୁଁ କରିଦେବି। ଆଉ ତାପରେ ଏଇଠି ବସିକି ମେକଅପ୍ ନେଉଛି, କ'ଣ ପାଉଡ଼ର କ୍ରିମ୍ ପାଉଡ଼ର ଲଗେଇକି ଦେଖୁଛି ମିରର୍ରେ। ତ ସଜବାଜ ହେବା ତାର ବହୁତ ପସନ୍ଦ। ଆଉ ସିଏ କାମ ଧନ୍ଦାରେ ବି ବହୁତ ମାନେ ଆଗଭର, ସେଇଭଳିଆ ହେଇକି ସିଏ ଆମ ଯେଉଁ ଗେଟ୍ର ତାଲା ପକେଇକି ତା ଚାବିକି କୁଆଡ଼େ ହଜେଇ ଦେଇଛି। ଆଉ ଆମେ ପୁରା ହଇରାଣ, ଆମ ବାଇକ୍ ବାହାରେ ରୋଡ଼ରେ ଅଛି, ଆଉ ଭିତରକୁ ଆସିପାରିଲାନି। ବାପା ଯାଇଥିଲେ ବାହାରକୁ, ସିଏ ଆସିଲା ବେଳକୁ ସିଏ ଚାବି ହଜେଇ ଦେଇଛି। ତାପରେ ଏଇଠି ଗୋଟେ ଆରି ବ୍ଲେଡ଼୍ ଆଣିକି କଟା ହେଉଛି, ଆମ ସୌମ୍ୟ କାଟୁଛି ଆଉ ତପୁ ପାଣି ଦେଉଛି ଟିକେ ଟିକେ। ସେଥିରେ କରିଦେଇଛି ତ ଭୁଲ, ଆଉ କ'ଣ କରିବ, ଆଉ ହେଲ୍ପ କରୁଛି ମାମୁଁକୁ। ଆଉ ବହୁତ ପରିଶ୍ରମ ପରେ ବି କିଛି ଲାଭ ହେଲାନି, ସେ ଆରିରେ ବି କଟିଲାନି ତାଲା। ତାପରେ ଲାଷ୍ଟରେ ସେ ଯେଉଁ ଇଲେକ୍ଟ୍ରିକ୍ କଟର ଆଣିକି କଟା ହେଲା। ତାପରେ ସିଏ ମାନେ କହୁଥାଏ, ଆଉ ମାଉସୀ ଏତେ ବଡ଼ ତାଲାଟା କଟା ହେଲା ନା, ବେକାର ମୁଁ ଭୁଲ କରିଦେଲି ଆଉ ଏମିତି। ତାପରେ ସନ୍ଧ୍ୟାବେଳେ ସିଏ ମାନେ ପୂଜା କରିବା ପାଇଁ ବି ଆଗରୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ପୂଜା କରୁଥିଲା ଭିଡ଼ିଓ। ଆଉ ଆଜି ଭାଇ ଆସିଥିଲେ କାଲି, ମାନେ ରବିବାରରେ ତାଙ୍କର ଯିବାର ଥିଲା, ତ ଶନିବାର ଦିନ ଭାଇ ମାନେ ଭିଣେଇ ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ସିଏ ତପୁ ସନ୍ଧ୍ୟା ଦେଉଥିଲା, ତ ଆମେ କହିଲୁ ତୁ ଆଜି ଗାମୁଛା ପିନ୍ଧିକି ଦେ ସନ୍ଧ୍ୟା। ଆଉ ଭାଇ ତାକୁ ଗାମୁଛା ପିନ୍ଧେଇ ଦେଉଥିଲେ। ସିଏ ଭିଡ଼ିଓରେ ଆସିବା ପାଇଁ ତାକୁ ବହୁତ ଲାଜ ଲାଗେ। ଆଉ ମୁଁ ଏଇଟା ସୌମ୍ୟକୁ କହିଥିଲି ଭିଡ଼ିଓ କରିବା ପାଇଁ, ଆଉ ସିଏ ଦେଖିକି ଆମ ଭିଡ଼ିଓ କରନି ଭିଡ଼ିଓ କରନି କହୁଥିଲା। ତ ସୌମ୍ୟ ନା ମୁଁ କରୁନି ବୋଲି ଲୁଚେଇକି ମୋବାଇଲଟା କରୁଥିଲା। ତ ଭିଡ଼ିଓ ଟିକେ ମାନେ ଏପଟ ସେପଟ ଆସିଛି, ଆଉ ମାଇଣ୍ଡ କରିବେନି। ଆଉ ବେକଟା ଏମିତି ଟାଣୁଛି ପୁରା ପୁରା ଏଇଠି ପାଖଟା ଦେଖିକି ଏଇଠି ଶୋଇପାରୁନି, ବସିପାରୁନି, 3 ଦିନ ହେଲାଣି, 3 ଦିନ 4 ଦିନ ଏମିତି ଅଛି। ଯାଏ। ସନ୍ଧ୍ୟା ହେଲାଣି, ଗେଟ୍ ଦେଇଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବୀଜಂ ଦ୍ରବ୍ୟಂ ତୁମେବ ତୁମେବ ଜଗତ ତୁମେବ ତୁମେବ ବୀଜಂ ଦ୍ରବ୍ୟಂ ତୁମେବ ତୁମେବ। ଏବେ ସନ୍ଧ୍ୟା ହେଇଯାଇଛି, ଆମର ଚିକେନ ଆସିଛି। ଆଉ ଆମର ନୂଆ କୁକ୍ ଦେଖନ୍ତୁ, ରାନ୍ଧୁଛି ଚିକେନ। କହୁଛି ଭଲ ଚିକେନ କରିବ ବୋଲି। ଭଲ କରିବ ନା ବି? ଏକ୍ସପିରିଏନ୍ସ କେତେ ବର୍ଷର? 4 years. ହଉ ଦେଖିବା। ଆଉ ମୁଁ ତ ଚିକେନ ଖାଇବିନି, ମୋତେ ସେ ଆଉ ଦିନେ କରିକି ଦବ କହିଛି। ଆଉ ଆଜି ଅନ୍ୟ ସମସ୍ତେ ଖାଇବେ। ଏଠି ମା ବସିକି ଅର୍ଡର ଦଉଛି। ତାପରେ ଆଜି ଆସିଗଲା ବିଦାୟର ଦିନ, ମାନେ ମୋ ଦିଦି ହେରିକା ପଳାଉଛନ୍ତି ଆଜି ସଣ୍ଡେରେ। ଆଉ ତପୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ବହୁତ ଭଲ ପିଲାଟା, ବହୁତ ଭଲ ଜିନିଷ ତାକୁ ଶିଖେଇଛନ୍ତି। ସିଏ ବି ମାନେ ସବୁ କଥା, ବଡ଼ମାନଙ୍କ ମୁଣ୍ଡିଆ ମାରିବା ଆଉ କଥା ମାନିବା, ବହୁତ ଜିନିଷ ଶିଖିଛି। ଆଉ ସେ ଯେବେ ବି ଆସିବ ଏମିତି ଟିକେ ଚଗଲାମି କରିବ, ମାନେ ଇଏ ହେବ, କିନ୍ତୁ ଗଲା ବେଳକୁ ସମସ୍ତେ ବହୁତ ମନେ ପକାନ୍ତି ତାକୁ। ମା ବହୁତ କାନ୍ଦେ ତା କଥା ମାନେ ମନେ ପକେଇକି। ଆଉ ସେ ଏମିତି କରିଦେଇଥିବ ଗୋଟେ ଗୋଟେ କାମ ଯେମିତି ମନେ ପଡ଼ିବ। ତ ଫ୍ରେଣ୍ଡ, ମୋର ଭିଡ଼ିଓ ଆଜି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.